କଂଗ୍ରେସ ମୁଖିଆ ଭାବେ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ ପରେ ସାରା ରାଜ୍ୟ କଂଗ୍ରେସରେ ବର୍ତ୍ତମାନ ଉତ୍ସବର ମାହୋଲ। କଂଗ୍ରେସ ଭବନ ପରିସରରେ ନାଚି ଗାଇ ବରିଷ୍ଠ କଂଗ୍ରେସ ନେତା ସମେତ କର୍ମକର୍ତ୍ତାମାନେ ଉତ୍ସବ ମନେଇଛନ୍ତି। ବାଜା ବାଣ ସହ ନିଜ ଭିତରେ ମିଷ୍ଟାନ୍ନ ବଣ୍ଟନ କରି ଉତ୍ସବ ମନେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଭେଦଭାବ ଭୁଲି, ସବୁ ଭେଦଭାବ, ରାଜ୍ୟ କଂଗ୍ରେସରେ ଯେଉଁ ଫାଟ ଥିଲା ସବୁକୁ ଭୁଲି ସମସ୍ତେ ଏକାଠି ହୋଇଛନ୍ତି। ବରିଷ୍ଠ ନେତାଙ୍କୁ ଆରମ୍ଭ କରି ସବୁ ବର୍ଗ ସବୁ ଗୋଷ୍ଠୀ ନେତା ଏକାଠି ହୋଇଛନ୍ତି। ସମସ୍ତେ ନିଷ୍ପତ୍ତି ନେଇଛନ୍ତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସେମାନେ ଆଗକୁ ବଢ଼ିବେ ଏବଂ ରାଜ୍ୟଠୁ ଆରମ୍ଭ କରି ସାରା ଦେଶରେ କ'ଣ କଂଗ୍ରେସ ସଂଗଠିତ ହେବ ସେ ନେଇ ଉଦ୍ୟମ କରିବେ। ଆଇ ୱିଶ୍ ଟୁ ବି ପାର୍ଟ ଅଫ୍ ଏନ୍ ଅୱେକନିଂ ଦ୍ୟାଟ୍ ୱୁଡ୍ ଟ୍ରାନ୍ସଫର୍ମ ଇଣ୍ଡିଆ ଆଟ୍ ହୋମ୍ ବାଇ ଇନ୍ସ୍ୟୋରିଂ ଡିଗ୍ନିଟି ଫର୍ ଅଲ୍ ଇଟ୍ସ ପିପଲ୍ ଆଣ୍ଡ ଇନ୍ ଦ ୱାର୍ଲ୍ଡ ୱେର୍ ୱି ୱୁଡ୍ ଷ୍ଟେପ୍ ଇନ୍ ଟୁ ଅ ରୋଲ୍ ଦ୍ୟାଟ୍ ରେଜୋନେଟେଡ୍ ଗ୍ଲୋବାଲି। ସାରା ଓଡ଼ିଶାରେ କର୍ମୀମାନଙ୍କ ମଧ୍ୟରେ ଆଜି ଆନନ୍ଦର ଢେଉ ଖେଳି ଯାଇଛି ଏବଂ ଆଗାମୀ ଦିନରେ ତାଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ କଂଗ୍ରେସ ସଂଗଠନ ମଜବୁତ ହେବ। ଯଦି ନିର୍ବାଚନ ହୁଏ 85 ଆସିବ କଂଗ୍ରେସ MLA 15 MP ଏଠି ରାଜ୍ୟରେ ନେତୃତ୍ୱ ଯାହାକୁ ଦେବେ ରାହୁଲ ଗାନ୍ଧୀ ମୁଖ୍ୟମନ୍ତ୍ରୀ ହେବ ସିଏ। ଆସନ୍ତୁ ଆମେ କଂଗ୍ରେସ ମାନା ଏକେଇ ଆଗ କଂଗ୍ରେସଟାକୁ ଜିତେଇବା ଓଡ଼ିଶା। କଂଗ୍ରେସର ମୁଖିଆ ଭାବେ ଦାୟିତ୍ୱ ନେବା ପରେ ବର୍ତ୍ତମାନ ରାଜ୍ୟ କଂଗ୍ରେସ ଅପେକ୍ଷା ଯେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ'ଣ ଆସୁଛି, କ'ଣ ନେତୃତ୍ୱ ପରିବର୍ତ୍ତନ ନେଇ କିଛି ନିର୍ଦ୍ଦେଶ ଆସୁଛି ନା ସେହି ନେତୃତ୍ୱରେ କଂଗ୍ରେସ ଆଗେଇବ, ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା, ସବୁ ଲିଡରମାନଙ୍କର ଅପେକ୍ଷା ସେୟା ରହିଛି। ତଳସ୍ତର କର୍ମୀ ମଧ୍ୟ ଅପେକ୍ଷା କରିଛନ୍ତି ଯେ ରାହୁଲ ଗାନ୍ଧୀ କ'ଣ ନିର୍ଦ୍ଦେଶ ଦେଉଛନ୍ତି, କାରଣ ରାଜ୍ୟରେ ବିଜେଡ଼ି ସରକାର ଏବଂ ଦେଶରେ ବିଜେପି ସରକାରର ଯେଉଁ ଦବଦବା ରହିଛି ବର୍ତ୍ତମାନ, ତାକୁ ଓଡ଼ିଶାରେ ପ୍ରତିହତ କରିବା ପାଇଁ କଂଗ୍ରେସ କେଉଁ ରୁଟ୍ରେ କାମ କରିବ, କ'ଣ ନିର୍ଦ୍ଦେଶ ଆସୁଛି ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସେ ନିର୍ଦ୍ଦେଶ ଖୁବ୍ ଶୀଘ୍ର ଆସିବ ବୋଲି ସମସ୍ତେ ଆଶା ରଖନ୍ତି। ଗତ ଅଗଷ୍ଟ ମାସରେ ମହାନଦୀ ସୁରକ୍ଷା ପାଇଁ ହୋଇଥିଲା ଆନ୍ଦୋଳନ ଦିଲ୍ଲୀରେ, ଏବେ ପୁଣି ଆରମ୍ଭ ହୋଇଛି ଟ୍ରିବ୍ୟୁନାଲ୍ ଗଠନ ଦାବି ଦାବି କରିଛି। ମହାନଦୀ ବଞ୍ଚାଅ ଆନ୍ଦୋଳନ ଦେଖୁଛନ୍ତି ପରିବେଶ କିଭଳି ରହିଛି ରେଲୱେ ଷ୍ଟେସନରେ, କାରଣ ମାହୋଲ ଏଭଳି କହୁଛି ଯେ ବିଜେପିକୁ ଛାଡ଼ି ଅନ୍ୟମାନେ ସମର୍ଥନ କରିଛନ୍ତି। ବିଭିନ୍ନ ଫୋରମର ବା ପଲିଟିକାଲ ଫୋରମର ଲିଡରମାନେ ନେତାମାନେ ଏକାଠି ହୋଇଛନ୍ତି, ଏ ଆନ୍ଦୋଳନକୁ ସକ୍ରିୟ କରିଛନ୍ତି। ଆମେ ଆଜି ଭୁବନେଶ୍ୱରରୁ ଯାତ୍ରା କରୁଛୁ ସତ୍ୟାଗ୍ରହୀମାନେ, ଏବଂ ଏମାନେ ଆସନ୍ତା 18 ଏବଂ 19 ତାରିଖ ଦୁଇ ଦିନ ଧରିକି ସେଠି ପାର୍ଲାମେଣ୍ଟ ସମ୍ମୁଖରେ ସତ୍ୟାଗ୍ରହ କରିବେ। ଦାବି ହେଉଛି ଆମର ତୁରନ୍ତ ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଉ। କେନ୍ଦ୍ର ସରକାର ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରୁଛନ୍ତି। 1956 ଅନ୍ତରାଜ୍ୟ ବିବାଦ ଜଳ ବିବାଦ ଆଇନ ହେଉଛି ପାର୍ଲାମେଣ୍ଟ ପ୍ରଣୀତ ଆଇନ, ତେଣୁ ମହାନଦୀର ସୁରକ୍ଷା ନେଇ ଆଜି ଏ ଯେଉଁ ଆନ୍ଦୋଳନ ଚାଲିଛି, ଆମେ କେନ୍ଦ୍ର ସରକାରକୁ ଚେତେଇ ଦେବାକୁ ଚାହୁଁଛୁ ଯେ ଫେଡେରାଲ ସ୍ପିରିଟର କଥା କହୁଥିବା କେନ୍ଦ୍ର ସରକାର ତା ପ୍ରଣୀତ ଆଇନକୁ ସୁରକ୍ଷା ଦିଅନ୍ତୁ, ମହାନଦୀ ଟ୍ରିବ୍ୟୁନାଲ ତୁରନ୍ତ ଗଠନ କରନ୍ତୁ। ଅଗଣତାନ୍ତ୍ରିକ ଭାବରେ ଛତିଶଗଡ଼ ଓଡ଼ିଶାର ଯେଉଁ ବାଘ ପାଇବା କଥା ମହାନଦୀ ପାଣିରୁ ତାକୁ ଛଡ଼େଇ ନେଉଛି, କେନ୍ଦ୍ର ସରକାର ଆକୁ ସମର୍ଥନ କରୁଛି ଅନୈତିକ ଭାବରେ। ୟା ବିରୁଦ୍ଧରେ ଓଡ଼ିଶା ଏକ ଆନ୍ଦୋଳନ ଚାଲିଛି ଏବଂ ୟା ପରେ ସମଗ୍ର ଭାରତବର୍ଷରେ ଏହି ଆନ୍ଦୋଳନକୁ ପାର୍ଲାମେଣ୍ଟ ଭାଗରେ କରିବାକୁ ଆମେ ବର୍ତ୍ତମାନ ଆଜି ସତ୍ୟାଗ୍ରହୀମାନେ ଯାଉଛୁ। ଆନ୍ଦୋଳନକୁ ଆଗକୁ ନେବା ପାଇଁ, ବ୍ୟାପକ କରିବା ପାଇଁ, ଗୋଟେ ବିରାଟ ଆନ୍ଦୋଳନକୁ ନେବା ପାଇଁ ଗୋଟେ ବଡ଼ ପ୍ରୟାସ ହୋଇଛି, କାରଣ ଯେହେତୁ ଦିଲ୍ଲୀ ଦରବାରରେ ଏ କଥା ଉଠିବ, ଗୋଟେ ଟ୍ରିବ୍ୟୁନାଲ ଦାବି ପାଇଁ ମଧ୍ୟ ଅନେକ ରାଜନୈତିକ ଦଳ ଏକାଠି ହୋଇଛନ୍ତି, ତେବେ ଦେଖାଯାଉ କ'ଣ ନିଷ୍କର୍ଷ ବାହାରୁଛି ଆନ୍ଦୋଳନରୁ। ଭୁବନେଶ୍ୱରରେ ଆରମ୍ଭ ହେଲା CNG ଯାନ, ଯାହାକୁ ଆଜି ପ୍ରଥମ ଥର ପାଇଁ ରାଜଧାନୀରେ 2 CNG ଷ୍ଟେସନ ଉଦ୍ଘାଟନ ହୋଇଛି ଏବଂ ଆଜିଠାରୁ ଆରମ୍ଭ ହୋଇଯାଇଛି ଭୁବନେଶ୍ୱରରେ 2-ଚକିଆ, 3-ଚକିଆ ଏବଂ 4-ଚକିଆର CNG ବାହନ, ଯାହାକୁ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ବିଭିନ୍ନ ଜାଗାରେ ରାଜଧାନୀରେ। ଆଜି କହିପାରିବା 50 ଅଟୋ, CNG ଅଟୋ ଚାଲୁଥିବା ବେଳେ 17 ସ୍କୁଟି ଏବଂ 4 କାର ମଧ୍ୟ ଆଜି CNGରୁ ଆରମ୍ଭ ହୋଇଛି, CNG କାର ଆରମ୍ଭ ହୋଇଛି। ତେବେ ଏହି ଇନ୍ଧନକୁ କୁହାଯାଏ ଏହା ସୁରକ୍ଷିତ ଏବଂ ଶସ୍ତା ଇନ୍ଧନ ଭାବରେ ଏହି ଇନ୍ଧନକୁ ଗଣାଯାଇଥାଏ, ସେଥିପାଇଁ ରାଜଧାନୀରେ ପ୍ରଥମ ଥର ବି ଆରମ୍ଭ କରାଯାଇଛି ଏହି CNG ଷ୍ଟେସନ। ଏହାପରେ କଟକରେ ଆସନ୍ତା ଏପ୍ରିଲ ମାସରେ ମଧ୍ୟ ଆରମ୍ଭ ହେବ। ତେବେ ଭୁବନେଶ୍ୱରରେ 4 CNG ଷ୍ଟେସନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ କଟକରେ ଏପ୍ରିଲ ସୁଦ୍ଧା 2 ଷ୍ଟେସନ କରାଯିବ ଏବଂ ତାପରେ ଆସନ୍ତା ବର୍ଷ ଶେଷ ସୁଦ୍ଧା ଦ୍ୱୈତନଗରୀରେ 25 CNG ଷ୍ଟେସନ ଏବଂ 1.5 ଲକ୍ଷ ଗାଡ଼ିକୁ ଏହି ଇନ୍ଧନ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର ଏବଂ ଗେଲ। ତେବେ ଏହାକୁ ନେଇକି ଯେଉଁ ଆଜି ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଥମ ପଦକ୍ଷେପ ରୂପେ
ଅଟୋରେ ଆଉ ଦୁଇ ଚକିଆ ବାହନରେ ସିଏନ୍ଜି ଆଜିଠୁ ମିଳିବା ଆରମ୍ଭ ହେଲା। ଇଏ ମୋଦିଜୀଙ୍କର ଓଡ଼ିଶା ପାଇଁ ନବବର୍ଷର ଉପହାର। ମୁଁ ଗେଲ୍କୁ ଧନ୍ୟବାଦ ଦେବି। ସିଏନ୍ଜି ଆସିବା କାରଣରୁ ଇଏ 30-40% ଶସ୍ତା ଇନ୍ଧନ ମିଳିବ। ବହୁତ ଭଲ ଚାଲି କମ୍ଫର୍ଟ ଅଛି, ବହୁତ ଆଉ ଇକୋ ଫ୍ରେଣ୍ଡଲି ବି ଅଛି। ପଇସା ୱାଇଜ ବି ଏଥିରେ କମ୍ ଖର୍ଚ୍ଚ କନ୍ଜ୍ୟୁମ୍ କରୁଛି ପେଟ୍ରୋଲ ଅପେକ୍ଷା। ଏଥିରେ ପର୍ ଲିଟର 59 rupees ଅଛି, ତ ଭଲ ଚାଲିବ। ଚନ୍ଦ୍ରଶେଖପୁରରେ ଥିବା ଭାରତ ପେଟ୍ରୋଲିୟମ ପାଖରେ ଏହି ସିଏନ୍ଜି ଷ୍ଟେସନକୁ ଉଦ୍ଘାଟନ କରାଯାଇଛି ଏବଂ ପଟିଆରେ ଗୋଟେ ସିଏନ୍ଜି ଷ୍ଟେସନକୁ ଉଦ୍ଘାଟନ କରିଛନ୍ତି। ତେବେ ଏହି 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 କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍ ଗାଡ଼ି ପାଇଁ ବେଶ ଉପକୃତ ହେବ ଏବଂ ଲୋକଙ୍କ ପାଇଁ ମଧ୍ୟ ବେଶ ଉପକୃତ ହେବ, ଯାହା ଆଶା ରଖିଛନ୍ତି ସମସ୍ତେ। ବାରବାଟୀ ଷ୍ଟାଡିୟମରେ December 20 ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ T20 ମ୍ୟାଚ୍। ସିରିଜର ପ୍ରଥମ ମ୍ୟାଚ୍ ହୋଇଥିଲେ ମଧ୍ୟ ନାହିଁ ନଥିବା ଉତ୍ସାହ ଦର୍ଶକମାନଙ୍କ ମଧ୍ୟରେ। ସାଧାରଣ ଦର୍ଶକ ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ି ଲଗାଇ ଟିକେଟ୍ ନେଇଛନ୍ତି କାଉଣ୍ଟରରୁ। ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଏଥର ଟିକେଟ୍ ବିକ୍ରି ବେଳେ ବେଶ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। ଯେଉଁମାନେ ଅପେକ୍ଷା କରିଥିଲେ ସେମାନେ ସଠିକ୍ ଭାବରେ ଟିକେଟ୍ ପାଇନଥିଲେ, ବରଂ ଟିକେଟ୍ର କଳା ବଜାରି ପାଇଁ ବହୁ ଲୋକ ଧାଡ଼ି ବାନ୍ଧି ଛିଡ଼ା ହୋଇ ଟିକେଟ୍ ନେଉଥିଲେ। ସେ ଯାହା ଉତ୍ସାହକୁ ଦେଖିଲେ ଲାଗୁଛି ସମସ୍ତେ ଏଥର ମ୍ୟାଚ୍କୁ ଅପେକ୍ଷା କରିଛନ୍ତି। ଏକ ଜୋରଦାର ମୁକାବିଲା ଦେଖିବାକୁ ମିଳିବ ବାରବାଟୀରେ। କାଲି ରାତି 10 ଆସିକି ଅଛୁ ସାଙ୍ଗମାନେ, ମୁଁ ଆଉ 4-5 ଜଣ ସାଙ୍ଗ ଆସି ରାତି 10 ଏଠି ବୁଲୁଛୁ। ବହୁତ କଷ୍ଟରେ ଟିକେଟ୍ ପାଉଛୁ, ମ୍ୟାଚ୍ ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ। ଏତେ ଖୁସି କଳ୍ପନା କରୁଛି, ଆଜି ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଟିକେଟ୍ ପାଇବି ବୋଲି। ରାତି 3 ଆସି ଛିଡ଼ା ହେଇଛି, ମୁଁ ଏପର୍ଯ୍ୟନ୍ତ ଭାବିପାରୁନି ଯେ ଟିକେଟ୍ଟା ହାତରେ ଧରିଛି ବୋଲି। ମାନେ ସୁପର ଫର୍ମରେ ଅଛନ୍ତି ରୋହିତ ଶର୍ମା, ଶିଖର ଧୱନ, MS ଧୋନି, ତାପରେ ଡେବ୍ୟୁଟାଣ୍ଟ ଶ୍ରେୟସ ଆୟର ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି ୱାନ୍ଡେରେ। ଅବଭିୟସ୍ଲି ଇଣ୍ଡିଆ ଜିତିବ। ଟିକେଟ୍ ବୁକିଂର 2 ପୂର୍ବରୁ ପ୍ରାୟ ମାନେ 7 AM ଲାଇନ୍ କରାଇଥିଲୁ। ବ୍ଲାକ୍ ମାର୍କେଟିଂ କି ରୋକିବା ପାଇଁ DCP ତାଙ୍କ ସ୍ପେଶାଲ ସ୍କ୍ୱାଡ଼କୁ ଛାଡ଼ିଛନ୍ତି, ସେ ସ୍ପେଶାଲ ସ୍କ୍ୱାଡ଼ ମଧ୍ୟ ସାଧା ଡ୍ରେସ୍ରେ ବୁଲୁଛନ୍ତି। 8000 କୋଟି କିଛି ରହିଲା ନର୍ମି ରହିବ ନାହିଁ, କୌଣସି ଟିକେଟ୍ ବୋଧେ କାଲିକା ପାଇଁ ରହି ନପାରେ। ଆମେ ଖାଲି ଭଗବାନଙ୍କୁ ଡାକୁଛୁ କେମିତି ଗୋଟେ ଭଲ ଖେଳ ହେଉ, ଆଉ ଯେଉଁମାନେ ଆସୁଛନ୍ତି ଦର୍ଶକ ସେମାନେ ଗୋଟେ ଭଲ ଖେଳ ଦେଖିକି ଉପଭୋଗ କରି ଯାଉ। ନିଶ୍ଚିତ ଭାବରେ ଭାରତୀୟ ଟିମ୍ ଏବଂ ଶ୍ରୀଲଙ୍କା ଟିମ୍ ଏକ ମନ ପ୍ରତିଦ୍ୱନ୍ଦ୍ୱିତାମୂଳକ କ୍ରିକେଟ୍ ଏଠାରେ ଦେଖାଇବେ, ସମସ୍ତେ ଉପଭୋଗ କରିବେ। ଖଚାକଚ ଭରା ଷ୍ଟାଡିୟମରେ ବାରବାଟୀରେ ଏହି T20 ମ୍ୟାଚ୍ ଅନୁଷ୍ଠିତ ହେବ। ନିଆଳି ପରେ ଏବେ ଗଞ୍ଜାମରେ ଦେଖିବାକୁ ମିଳିଛି ମେଣ୍ଢା ମଡ଼କ। ଦିଗପହଣ୍ଡି ବ୍ଲକ କରପଡ଼ା ଗ୍ରାମରେ ଦେଖିବାକୁ ମିଳିଥିଲା ଏହି ମେଣ୍ଢା ମଡ଼କ। କୌଣସି ଏକ ଅଜଣା ଜନ୍ତୁ ଆସି 25 ମେଣ୍ଢାକୁ ଆକ୍ରମଣ କରିଥିଲା, ଯାହାଦ୍ୱାରା 17 ମେଣ୍ଢା ମୃତ୍ୟୁବରଣ କରିଥିବା ବେଳେ 8 ମେଣ୍ଢା ଆହତ ମଧ୍ୟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କରପଡ଼ା ଗାଁରେ ଏବେ ଅଜଣା ଜନ୍ତୁ ଆତଙ୍କ। ଗତ ରାତ୍ରିରେ ଅଜଣା ଜନ୍ତୁ ଆକ୍ରମଣରେ 17 ମେଣ୍ଢାର ମୃତ୍ୟୁ ଘଟିଥିବା ବେଳେ 8 ମେଣ୍ଢା ଗୁରୁତର ହୋଇଛନ୍ତି। ଗତ ସପ୍ତାହରେ ଲାଲୁଗୌଡ଼ଙ୍କ 3 ମେଣ୍ଢାର ମୃତ୍ୟୁ ହୋଇଥିବା ବେଳେ ହରିଶ୍ଚନ୍ଦ୍ରଙ୍କ 8 ମେଣ୍ଢା ଅଜଣା ଜନ୍ତୁ ଆକ୍ରମଣରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଗତ ରାତ୍ରିରେ ଏତେ ସଂଖ୍ୟକ ମେଣ୍ଢା ମୃତ୍ୟୁ ପରେ ଏବେ ସମଗ୍ର ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ତୁରନ୍ତ ଏହି ଅଜଣା ଜନ୍ତୁକୁ କାବୁ କରିବା ସହ କ୍ଷତିଗ୍ରସ୍ତ ମେଣ୍ଢାପାଳକଙ୍କୁ ସରକାରୀ ସହାୟତା ରାଶି ଯୋଗାଇ ଦେବାକୁ ଦାବି ହୋଇଛି। ରାତ୍ରିରେ ମେଣ୍ଢାଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ପଡ଼ିଶାର ଗୋଟେ ଗାଁର ଜଣଙ୍କର ମରିଲା, ତ ମରିଲା ପରେ ଦେଖିଲୁ ଯେ ତାଙ୍କର ହେଲେ ମରିଲା, ଆମର ହେଲେ ମରିଯିବ ପୁରା ବୋଲି ଜଗିଲୁ। ଜଗିଲା ପରେ ଯେ ଘରକୁ ପଲା ଗଲା ପରେ ଆଉ ଥରେ ଆସିଲା ପରେ ଦେଖିଲେ ହେଲେ କେତେ ଦେଖିକି ଚେଷ୍ଟା କରି ବାହାରି ଦାଣ୍ଡ ସବୁ ଦେଖିକି ଗଲା ପରେ ହେଲେ ଆଉ ଥରେ ଆଇ ଖାଇଦେଇଛି କିସ ଯେଉଁ ଚୁବେଇଲା ପରେ ତାର ଯେଉଁ ବିଷ ହୋଇଯାଏ ତା ପାଇଁ ଗୋଟେ ଚିକିତ୍ସା ଗୋଟେ ଦିଆହେଇଛି। ପ୍ଲସ୍ ରକ୍ତ ଯେହେତୁ ପ୍ରବଳ ଭାବରେ ସେଇ ଯେଉଁ ଶିରକୁ ଚୁବେଇ ଦେଇଛନ୍ତି, ଚୁବା ସେ ରକ୍ତ ଯଦି ବାହାରୁଛି, ତେଣୁ ସେଇଟା ପାଇଁ ଆମେ ଆଜି ତାକୁ ଇଞ୍ଜେକ୍ସନ୍ ପତ୍ର ଦେଇକରି ବଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଯେଉଁଟା ହେଇଛି। 60 ମେଣ୍ଢା ମଧ୍ୟରୁ ଅଲରେଡ଼ି 70 ଜଣଙ୍କର ମୃତ୍ୟୁ ହୋଇଯାଇଛି, ଆଉ 8 ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ଆସିକି ଟ୍ରିଟମେଣ୍ଟ କରୁଛନ୍ତି। ଆଉ କେଉଁ ଜନ୍ତୁ ଆକ୍ରମଣ କରିଛି କ'ଣ କରିଛି ସେଇଟା ଆମେ ବର୍ତ୍ତମାନ ତଦନ୍ତ ଚଲେଇଛୁ। ଏହିଭଳି ମେଣ୍ଢା ମଡ଼କ ଘଟଣାକୁ ନେଇ ସମ୍ପୂର୍ଣ୍ଣ ଗାଁରେ ଦେଖିବାକୁ ମିଳିଛି ଏବେ ଭୟର ବାତାବରଣ। ସିକନ୍ଦରାବାଦ କାଚିଗୁଡ଼ାରେ ବନ୍ଧା ପଡ଼ିଛି ନାବାଳକ ପୁଅ। ପୁଅକୁ ନେଇ
ମା ଆଖିରୁ ଝରୁଛି ଲୁହ, ବିଧବା ମା ଆଖିରୁ କିଏ ଲୁହ ପୋଛିଦେବ ସେ ନେଇ ଏବେ ପ୍ରଶ୍ନ ମୁଣ୍ଡ ଟେକିଛି। ଦୁଇ ମାସ ପୂର୍ବରୁ ପାଟନାଗଡ଼ ନିକଟସ୍ଥ କୋଟାମାଝିର ଗୁଡ୍ଡା ନାମକ ଜଣେ ସର୍ଦ୍ଦାର ନୂଆଡିହି ଗାଁକୁ ଆସିଥିଲେ ଏବଂ ରେବତୀ କୁମୁରାଙ୍କ ସମେତ ଗ୍ରାମର ଅନ୍ୟ ଗରିବ ଶ୍ରମିକମାନଙ୍କୁ ଟଙ୍କା ପ୍ରଲୋଭନ ଦେଇ ସିକନ୍ଦରାବାଦକୁ ଇଟାଭାଟିରେ କାମ କରିବାକୁ ପ୍ରବର୍ତ୍ତାଇଥିଲେ। ଏଥିପାଇଁ ଛଅ ମାସରେ ପ୍ରତି ଜଣେ ଶ୍ରମିକଙ୍କୁ 22,000 ଟଙ୍କା ଦେବ ବୋଲି ପ୍ରଲୋଭନ ଦେଇଥିଲେ ଏବଂ ପ୍ରତି ଶ୍ରମିକଙ୍କୁ ଅଗ୍ରିମ ବାବଦକୁ 19,000 ଟଙ୍କା ଲେଖା ପ୍ରଥମେ ପ୍ରଦାନ କରିଥିଲେ। ଏହାପରେ ସେମାନଙ୍କୁ ଟ୍ରେନ୍ ଯୋଗେ ଚାଲାଣ କରିଥିଲେ ସିକନ୍ଦରାବାଦ କାଜିଗୁଡ଼ା। ସେଠାରେ ଥିବା ଏକ ଇଟାଭାଟି ମାଲିକକୁ ଏମାନେ ଯାଇଥିଲେ, କିନ୍ତୁ ଯେଉଁଦିନ ଏ ଶ୍ରମିକମାନେ ସେଠାକୁ ପହଞ୍ଚିଥିଲେ ସେଠାରେ ଇଟାଭାଟି ମାଲିକ ନିର୍ଯାତନା ଦେବା ଆରମ୍ଭ କରିଥିଲା। ସାଥିରେ ଯାଇଥିବା ଫକୀର କୁମୁରିଆ ତାଙ୍କୁ ମଧ୍ୟ ମାରପିଟ୍ କରିଥିବା ଅଭିଯୋଗ ହୋଇଛି ଏବଂ ଫକୀର କୁମୁରିଆଙ୍କ ସମେତ ଗ୍ରାମର 3 ଯୁବକଙ୍କୁ ସମ୍ପୃକ୍ତ ଇଟାଭାଟି ମାଲିକ ଏକ କୋଠାଘରେ ଭର୍ତ୍ତି କରି ତାଲା ଦେଇଥିଲେ ଏବଂ ସାଥିରେ ଥିବା ମହିଳାମାନଙ୍କୁ ଅନ୍ୟ ଏକ କୋଠରୀରେ ରଖି ତାଙ୍କ ପ୍ରତି ଅସଦାଚରଣ ଏବଂ ନିର୍ଯାତନା କରାଇଥିଲା। ତେବେ ବହୁ କଷ୍ଟରେ ସେମାନେ କିଛି ଦିନ କାମ କଲା ପରେ ତାଙ୍କୁ ନିର୍ଯାତନା ପୁଣି ଦିଆଯାଇଥିଲା, ମାରପିଟ୍ କରାଯାଇଥିଲା। ଭୟରେ ସେମାନେ ଶେଷରେ ଲୁଚି ଛପି ଟ୍ରେନ୍ ଯୋଗେ ଗାଁକୁ ଫେରି ଆସିଥିଲେ, କିନ୍ତୁ ରେବତୀଙ୍କ ନାବାଳକ ପୁଅ ଗୋପାଳ ଇଟା ଭାଲିଙ୍କ ମାଲିଙ୍କ କବ୍ଜାରେ ରହିଯାଇଥିଲା। ଇଟା ମରା କଲା ଗୁଟେ ଭାତି ଯାଇଥିଲେ ଝିଅନା ଛୁଆ ସାଥେ ଯେ ସେମାନେ ପଲେଇ ଆଇଲେ କି ହେଟା ତାର ଲୋକ ବାଗ ବୋଇଲେ ଆର୍ ମୋବାଇଲ ଚେୟାରଟା ନେଲେ ଘିଚି ପଇସା କରି ନେଲେ ଆର୍ ମେହେଜି ଟୁକେଲକେ ଅନୀତି ଅବିଧି କର୍ମୀ ବୋଇଲା ଚେୟାରଟା ମେହେଜି ଟୁକେଲକେ ଏନ୍ତା ଶୀତୁ ବେଲକେ ଆମେ ଯେତେ ମନୁଷ ପିଲା ଥିଲୁ 2-3 ଆମକୁ ଅଫିସରେ ଭରେଇ ଦେଇକରି ତାଲା ଦେଇଦେଲେ ଆରୁ ମେହେଜି ଟୁକେଲକୁ ବାହାରେ ଶୋଇବାକୁ ଦେଲେ ଆରୁ ସିଟି ଭିତରୁ ପିଲା ଡକେଇଥିଲେ କ'ଣ କରିଥିଲେ ସେଟା ଜଣେଇଲେ ଯେ ସେ ଯେନ୍ ପୁଅଟା ଯାଇଛେ ତୁରନ୍ତ ତାହାକୁ ଉଦ୍ଧାର କରାଯାଉ, ପ୍ରଶାସନ ମାଧ୍ୟମରେ ଉଦ୍ଧାର କରାଯାଉ ଆଉ ତାର ପାଠ ପଢ଼ବାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉ, ତାର ସାଙ୍ଗେ ସାଙ୍ଗେ ଗୋଟେ ଭତ୍ତା ମଞ୍ଜୁର କରାଯାଉ, ତାଙ୍କର ଯେନ୍ ଘର ବଧାବନ୍ଦ୍ରିଆ ଭାବରେ ପଡ଼ି ରହିଛେ ତାର ସମ୍ପୂର୍ଣ୍ଣକରଣ କରାଯାଉ। ଆମର ଯେହେତୁ ଏଇଟା ପଞ୍ଜୀକରଣ ନ ହୋଇକରି ସେ ଶ୍ରମିକମାନେ ବାହାରକୁ ଯାଉଛନ୍ତି, ଏଇଟା ଆଇନ ବିରୁଦ୍ଧ ହେଉଛି, ଏଇଟା ଲେବର ଅଫିସରଙ୍କର କାମ, ସେମାନେ ତାକୁ କେମିତି ମାନେ ନିୟନ୍ତ୍ରଣ କରିପାରୁନାହାନ୍ତି। ଆମେ ସେଠାରେ ବର୍ତ୍ତମାନ ମଧ୍ୟ ସେ କି ପ୍ରକାର ଆକ୍ସନ୍ ନେଇଛନ୍ତି ଆମେ ତାଙ୍କୁ ମଧ୍ୟ ଆକ୍ସନ୍ ଟେକନ୍ ରିପୋର୍ଟ ମାଗିବୁ। ଜାଣିପାରୁନାହାନ୍ତି ଏବଂ ଭୁଲ ଦଲାଲ ହାତରେ ଲାଇସେନ୍ସ ଯେଉଁମାନେ ଲାଇସେନ୍ସ ନାହିଁ ଯାହା ସେମାନଙ୍କ ସାଙ୍ଗରେ ଗଲେ ଏମିତି ସବୁ ଅସୁବିଧା ମାନେ ହେଉଛି, ଯାହାକି ଲୋକକୁ ସଚେତନ ହେବା ନିଶ୍ଚିତ ଭାବରେ ଆମର ଯେଉଁ ବି ଯିଏ ବି ମାଲିକ ଅଟକ ରଖିଛି ତାର ବିରୁଦ୍ଧରେ ଏଫଆଇଆର୍ ହୋଇକରି କାର୍ଯ୍ୟାନୁଷ୍ଠାନ ନେବେ। ଗତକାଲି ଆଞ୍ଚଳିକ କୃଷକ ସଂଘ ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍ ବରଗଡ଼ ଜିଲ୍ଲା ଶିଶୁ କଲ୍ୟାଣ ସମିତିକୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ କେମିତି ନାବାଳକଙ୍କୁ ସେଠାରେ ଉଦ୍ଧାର କରାଯିବ ସେ ନେଇ ଦାବି କରିଛନ୍ତି। ଯଦି ଖୁବ୍ ଶୀଘ୍ର ବନ୍ଧା ପଡ଼ିଥିବା ନାବାଳକଙ୍କୁ ଉଦ୍ଧାର କରାନଗଲେ ଆଗାମୀ ଦିନରେ ଆଞ୍ଚଳିକ କୃଷକ ଶ୍ରମିକ ସଂଘ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦାୟୀ ରହିବେ ବୋଲି କଡ଼ା ଚେତାବନୀ ଦେଇଛି। ମଧ୍ୟାହ୍ନ ଭୋଜନ ନିମ୍ନମାନ ନେଇ ସ୍କୁଲରେ ଉତ୍ତେଜନା, ରାଜ୍ୟ ସରକାର ମଧ୍ୟାହ୍ନ ଭୋଜନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କୋମଳମତୀ ଶିଶୁମାନଙ୍କୁ ଦିଆଯାଉଛି ମଧ୍ୟାହ୍ନ ଭୋଜନ ଅତି ନିମ୍ନମାନର, ଯାହାକୁ ନେଇ ଆଜି ଇସୁପୁର ପ୍ରୋଜେକ୍ଟ ପ୍ରାଇଭେଟ୍ ସ୍କୁଲରେ ଉତ୍ତେଜନା ଦେଖାଦେଇଛି। ଅଭିଭାବକମାନେ ସ୍କୁଲ ପରିସରରେ ପହଞ୍ଚିଥିଲେ ଏବଂ ସେମାନେ ନିମ୍ନମାନର ଖାଦ୍ୟକୁ ଆମକୁ ଦେଖାଇଥିଲେ ଏବଂ ଖାଦ୍ୟକୁ ସମସ୍ତେ ମାନିଥିଲେ ଯେ ଖାଦ୍ୟ ଅତି ନିମ୍ନମାନର ଦିଆହେଉଛି ଏବଂ ଏଇ ଯେଉଁ ନିମ୍ନମାନର ଖାଦ୍ୟ ଏବେ ନୁହଁ ଦୀର୍ଘ 2-4 ଦିଆଗଲାଣି, ଏମାନେ ଏଥିନେଇ ବାରମ୍ବାର ପ୍ରତିବାଦ କରୁଛନ୍ତି ହେଲେ ଫଳ ଶୂନ। ମଧ୍ୟାହ୍ନ ଭୋଜନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଠିକା ସଂସ୍ଥାକୁ ନିୟୋଜିତ କରାଯାଇଛି, ହେଲେ ଏହି ସଂସ୍ଥା ବିଦ୍ୟାଳୟରେ ବାରମ୍ବାର ମଧ୍ୟାହ୍ନ ଭୋଜନରେ ନିମ୍ନମାନର ଖାଦ୍ୟ ଯୋଗାଇ ଆସୁଥିବାର ଅଭିଯୋଗ ହେଉଛି। ଏଥିପାଇଁ ଛାତ୍ରଛାତ୍ରୀମାନେ ବାରମ୍ବାର ଅଭିଭାବକଙ୍କୁ କହିଛନ୍ତି, ବହୁବାର ମଧ୍ୟ ଅଭିଭାବକମାନେ ସ୍କୁଲର ଶିକ୍ଷକମାନଙ୍କୁ ଏନେଇ ଅଭିଯୋଗ କରିଛନ୍ତି। ତେବେ ଆଜି ସକାଳେ ଭାତ ଓ ଡାଲମା ନିମ୍ନମାନର ଥିଲା, ଯାହାକୁ ନେଇ ଅଭିଭାବକମାନେ ଶିକ୍ଷକଙ୍କୁ ଘେରିଥିଲେ, ଏହାପରେ ସ୍କୁଲରେ ଉତ୍ତେଜନା ଦେଖାଯାଇଥିଲା। ଏ ନେଇ ବିଦ୍ୟାଳୟ କମିଟିର ସଭାପତି ଘଟଣାସ୍ଥଳରେ ପହଞ୍ଚି ଅଭିଭାବକଙ୍କୁ ବୁଝାସୁଝା କରିବା ସହ ଏଥିନେଇ ସେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପାଣି ପାଣି ଭାତ ଆତା ଯାଉ ଯାଉ ଆତା ଆଲୁ ପାଣି ଖାଲି ପାଣି ପାଣି ଆଲୁ ଆତା ଖା ଶକ୍ତି ନାହିଁ ସବୁ ବଚେ ସବୁ ଫେଙ୍କି ନା ଗୋରୁ ସବୁ ଖାତି ନା ଓ ଭାତ ମ ଖାଲି କିଡ଼ା କିଡ଼ା କବି ଭାତ ଯାଉ ଆବେ କବି ଚାଉଲ ଭାତ ଆବେ କବି କିଡ଼େ ଭାତ ତାର କାଲି ମ କିଡ଼େ ଲଗା ବଚେ ଖା ମଇନି କବି ପାଣି ବାଲା ଭାତ ଆବେ ଠିକ ଜଷ୍ଟ ଦୁଇ ସପ୍ତାହ ପରେ ଦେଖିଲା ପରେ ସେଇ ପାଣିଆ ଆଉ ଭାତ ଆସୁଛି ଯେତେବେଳେ ଟିକେ ନରମ ଥାଏ ତାପରେ ମୁଁ ନିଜେ ଇଏ ହେଇଛି ଯେଉଁଟା ଦେଖିଛି ଆସ୍ତେ ଆସ୍ତେ ସେଟା କ'ଣ ହେଉଛି ଟାଣ ହେଇଯାଉଛି ଠିକ ଅଛି ଯେଉଁ ସମୟରେ ସ୍କୁଲରୁ ତିଆରି କରିକି ଦେଉଥିଲେ ପାଚିକା ବେଷ୍ଟ ଦେଉଥିଲେ ବହୁତ ବଢ଼ିଆ ଦେଉଥିଲେ ଗାର୍ଡିଆନ ମାନେ ବି ଖୁସି ଥିଲେ ପିଲା ବି ଖାଇପି ଖୁସି ରହୁଥିଲେ ଯେବେଠୁ ଗଭର୍ଣ୍ଣମେଣ୍ଟର ଏଇ ସଂସ୍ଥା ଆସିଲା ଯେ NGO ବାଲା ଦେବେ ତେଣୁ ସେ ଦେଲେ ଦେବା ଫଳରେ ଖରାପ ଖାଦ୍ୟ ଦେଉଛନ୍ତି ଖରାପ ମିନ୍ସ ପାଣି ମାଣି ଟାଇପ୍ର ଟିକେ ଦେଉଛନ୍ତି ଯେଉଁଟାକି ଆକ୍ଚୁଆଲି ଖାଇପାରିବେ ନାହିଁ ଛୁଆ ତ ପ୍ରକୃତ ପକ୍ଷେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ପିଲାମାନଙ୍କ ପାଇଁ ଯଦି ସଠିକ୍ ତଦାରଖ କରାନ୍ତା ପିଲାମାନେ ବହୁତ ହୁଏ ଉଚିତ ମାନର ଖାଦ୍ୟ ଖାଇପାରନ୍ତେ ଏବଂ ଯେଉଁ ଅଭିଯୋଗ ଆସୁଛି ନିମ୍ନମାନର ଯଦି ବିଭାଗୀୟ ଅଧିକାରୀ ଏଥିରେ ତଦନ୍ତ କରନ୍ତେ ବହୁତ ହୁଏ ଖାଦ୍ୟ ନିମ୍ନମାନର ହୁଅନ୍ତେ ନାହିଁ କୋମଳମତି ଛୁଆଙ୍କ ପାଇଁ ଯେଉଁ ଖାଦ୍ୟ ଆସୁଛି ତା ସଠିକ୍ ପରିମାଣ ପିଲାଙ୍କୁ ମିଳନ୍ତା ଛବିଶତମ ରାଜ୍ୟସ୍ତରୀୟ ବରିଷ୍ଠ ଥ୍ରୋବଲ୍ ପ୍ରତିଯୋଗିତା ଆଜିଠାରୁ ରାଉରକେଲା ସହରରେ ଆରମ୍ଭ ହୋଇଛି ଏହି ପ୍ରତିଯୋଗିତାରେ ରାଜ୍ୟର 500ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିଛନ୍ତି ରାଉରକେଲା ସହରର ସେକ୍ଟର 8 ଦୁର୍ଗାପୂଜା ପଡ଼ିଆରେ ଆଜିଠାରୁ 26ତମ ରାଜ୍ୟସ୍ତରୀୟ ବରିଷ୍ଠ ଥ୍ରୋବଲ୍ ପ୍ରତିଯୋଗିତା ଆରମ୍ଭ ହୋଇଛି ଏହି ପ୍ରତିଯୋଗିତାରେ ରାଜ୍ୟର 38ଟି ଜଣ ଅଂଶଗ୍ରହଣ କରିଛନ୍ତି ଏଥିରେ ବିଭିନ୍ନ ଜିଲ୍ଲାରୁ 500ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିଛନ୍ତି ଥ୍ରୋବଲ୍ ଖେଳକୁ ରାଜ୍ୟରେ ପରିଚିତ କରିବା ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଥିବା ଆୟୋଜକ ସୂଚନା ଦେଇଛନ୍ତି ଏଇଟା ହେଉଛି 26ତମ ଥ୍ରୋବଲ୍ ପ୍ରତିଯୋଗିତା ଏହି ଖେଳ ତ ଓଡ଼ିଶାରେ କିମ୍ବା ଭାରତରେ କିମ୍ବା ଅନ୍ୟ କଣ୍ଟ୍ରିରେ ମଧ୍ୟ ଇଏ ପ୍ରଚଳିତ ହୋଇନି କିନ୍ତୁ ଆମେ ପ୍ରଚଳିତ କରିବା ପାଇଁ ରାଉରକେଲା ମଧ୍ୟ ଉଦ୍ୟମ ଚଲେଇଛି ଆମେ ଲୋକଲୋଚନକୁ ଆଣିବା ପାଇଁ ରାଉରକେଲା ବହୁତ ପ୍ରକାର ମାନେ ଉଦ୍ୟମ ଚଲେଇଛି ଥ୍ରୋବଲ୍ ଖେଳକୁ ନେଇକିନା ଯୁବାମାନଙ୍କ ଭିତରେ ବହୁତ ଉତ୍ସାହିତ ଅଛି ହେଲେ ସେଇଟା କ'ଣ ହେଉଛି କ୍ରିକେଟ୍ କି ଫୁଟବଲ୍ ମଧ୍ୟରେ ଛୁପିକିନା ଅଛି ତ ଆମର ସେଇଟା ଚେଷ୍ଟା ରହିଛି କି ସେ ଯେଉଁ କ୍ରିକେଟ୍ ଆଉ ଫୁଟବଲ୍ ମଧ୍ୟରେ ଛୁପିକିନା ଥ୍ରୋବଲ୍ଟା ଅଛି ତାକୁ ଗୋଟେ ନୂଆ ପରିଚୟ ଗୋଟେ ନୂତନ ପରିଚୟ ଦେବା ପାଇଁ ଆମର ଯେଉଁ ଚାଲିଛି 26ତମ ଥ୍ରୋବଲ୍ କମ୍ପିଟିସନ୍ରେ ଆମର ଅଲ୍ ଓଡ଼ିଶାର ଯେଉଁ ଏଠି ପ୍ରୋଗ୍ରାମ ଚାଲିଛି ଏ ପ୍ରୋଗ୍ରାମକୁ ଆମେ ରାଉରକେଲାରେ କେମିତି ବହୁତ ବଡ଼ ଆକାରରେ କରି ମାନେ ରାଉରକେଲାରେ କରି ଓଡ଼ିଶାରେ ଯେମିତି ଆମେ ଦେଖାଇ ପାରିବୁ ଯେ ରାଉରକେଲାରେ ଆମେ ଏ ପ୍ରୋଗ୍ରାମକୁ ବହୁତ ବଡ଼ ଆକାରରେ କଲୁ ଏବଂ ପିଲାମାନଙ୍କୁ ଉତ୍ସାହ ଦେଉଛୁ ଯେମିତି ପିଲାମାନେ ଆହୁରି ଆଗାମୀ ଦିନରେ ଯେତିକି ଟିମ୍ ଆସିଛନ୍ତି ତାଠୁ ଆହୁରି ଅଧିକା ଟିମ୍ ରାଉରକେଲାକୁ ଆସିକି ଆହୁରି ବଡ଼ ଆକାରରେ ଆମେ ପ୍ରୋଗ୍ରାମ କରିବୁ ରାଉରକେଲା ଥ୍ରୋବଲ୍ ଆସୋସିଏସନ୍ ପକ୍ଷରୁ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଥିବା ବେଳେ ଆସନ୍ତାକାଲି ଏହି ପ୍ରତିଯୋଗିତା ଉଦ୍ଯାପିତ ହେବ ଆଜି ପବିତ୍ର ଧନୁ ସଂକ୍ରାନ୍ତି ଏବଂ ଶ୍ରୀମନ୍ଦିରରେ ଆଜିଠାରୁ ଏକ ମାସ ଧରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ ପହିଲି ଭୋଗ ନୀତି ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ସମନ୍ୱୟ କରାଯାଇ ଆଜି ନୀତି ଆରମ୍ଭ କରାଯାଇଛି ଏବଂ ନୀତି ଶୃଙ୍ଖଳିତ କରାଯାଇଛି ସେପଟେ ଏ ପହିଲି ଭୋଗ ପାଇବା ପାଇଁ ମଧ୍ୟ ଶ୍ରୀମନ୍ଦିରରେ ଭକ୍ତଙ୍କ ବେଶ ଭିଡ଼ ଜମିଛି ବିଶେଷ ଭାବରେ କହିବାକୁ ଗଲେ ଏ ପରମ୍ପରା କ'ଣ ଏବଂ ଏ ପରମ୍ପରାର ଆଧାର କ'ଣ ସେଇଟା ଜାଣିବା ପାଇଁ ଆମ ସହିତ ଅଛନ୍ତି ଜଗନ୍ନାଥ ଗବେଷକ ଅଛନ୍ତି ସାର୍ କ'ଣ କହିବେ ଏ ପହିଲି ଭୋଗ ନୀତି କ'ଣ ଏ ପରମ୍ପରା କିଭଳି ଚାଲିଆସିଛି ଆଜି ହେଉଛି ଧନୁ ସଂକ୍ରାନ୍ତି ବିଛାରାଶି ତ୍ୟାଗ କରି ଭଗବାନ ସୂର୍ଯ୍ୟଦେବ ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ଧନୁରାଶିରେ ଅବସ୍ଥାନ କରିବେ ଧନୁରାଶିର ଆଜି ହେଉଛି ପ୍ରଥମ ଦିବସ ଧନୁ ସଂକ୍ରାନ୍ତି ଏହି ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ ଏକ ମାସ ଧରି ଅର୍ଥାତ୍ ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ଠାକୁରମାନଙ୍କର ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ ଏହି ଭୋଗକୁ ପହିଲି ଭୋଗ କହିବାର ତାତ୍ପର୍ଯ୍ୟ ହେଉଛି ବିଶ୍ୱାସ କରାଯାଏ ମହାପ୍ରଭୁଙ୍କୁ ରନ୍ଧନ କରି ଦେଉଥିବା ତାଙ୍କର ଧର୍ମପତ୍ନୀ ମହାଲକ୍ଷ୍ମୀ ଠାକୁରାଣୀ ପୁଷ ମାସ ଅବସରରେ ନିଜର ପିତ୍ରାଳୟକୁ ଯାଇଥାନ୍ତି ଏବଂ ଏହି ଗୋଟିଏ ମାସ ଧରି ଦ୍ୱାପର ଯୁଗୀୟ ମାତା ଯଶୋଦା ତାଙ୍କର ଏହି ପୁଅର ସେବାଟିକୁ କରିଥାନ୍ତି ବାତ୍ସଲ୍ୟ ପ୍ରେମରେ ସେଥିପାଇଁ ରାତି ନପାହୁଣରୁ ପୁଅକୁ ଉଠାଇ ଦିଅନ୍ତି ଅର୍ଥାତ୍ ଏଇ ଯେଉଁ ଗୋଟିଏ ମାସ ଧରି ଠାକୁରମାନଙ୍କର ମଙ୍ଗଳ ଆଳତି ପୂର୍ବରୁ ଆଉ ବାଜା ବାଜିନଥାଏ ଅନ୍ୟ ଦିନମାନଙ୍କରେ ବାଜା ବାଜିଲେ କି ଘଣ୍ଟାକ ପରେ ଠାକୁରଙ୍କର ପହୁଡ଼ ଭାଙ୍ଗେ କିନ୍ତୁ ବର୍ତ୍ତମାନ ଆଉ ଯେହେତୁ ମହାଲକ୍ଷ୍ମୀ ଠାକୁରାଣୀ ନାହାନ୍ତି ତେଣୁ ବାଜା ନ ବାଜି ଆଗ ଖୋଲିଯାଏ ଏବଂ
ସେହି ସମୟରେ ରୋଷହୋମ କରାଯାଇ ରୋଷରେ ସୁନ୍ଦର ଭାବରେ 32 ପ୍ରକାରର ପିଷ୍ଟକ ଯାହାକି ବିରି ଏବଂ ଗହମରେ ଘୃତପାକ କରାଯାଇଥାଏ ସେହି ପିଷ୍ଟକ ଗୁଡ଼ିକ ଆସେ ଏବଂ ମହାପ୍ରଭୁଙ୍କୁ ଏହାକୁ ଅର୍ପଣ କରାଯାଏ। କାଉ କା ନ କହିବା ପୂର୍ବରୁ ଠାକୁରମାନେ ଏହି ଭୋଗକୁ ଖାଇଥାନ୍ତି। ତେଣୁ ପହିଲେ ଏହି 32 ପ୍ରକାର ପିଠା ଖାଉଥିବା ହେତୁରୁ ଏହି ଭୋଗକୁ ପହିଲେ ଭୋଗ କୁହାଯାଏ। ପାଶ୍ଚଲ ପ୍ରେମର ନିଦର୍ଶନ, ଯେଭଳି ଭାବରେ ମା ଯଶୋଦା ନିଜ ପୁଅ ପାଇଁ ବିଭିନ୍ନ ରକମର ସୁସ୍ୱାଦୁ ଖାଦ୍ୟ କରିଥାନ୍ତି ଏବଂ ଜଳଖିଆ ଭାବରେ କାଉ କା କଲାକୁ ଦେଇଥାନ୍ତି। ତେଣୁ ସେହି ବିଶେଷ ଆଧାରରେ ଶ୍ରୀମନ୍ଦିରରେ ଆଜିଠାରୁ ଏକ ମାସ ଧରି ଚାଲି ଆସିଛି ପହିଲି ଭୋଗର ନୀତି ଓ ପରମ୍ପରା ଏବଂ ସେବାୟତଙ୍କ ପ୍ରଶାସନ ସମ୍ବନ୍ଧରେ ନୀତିକାନ୍ତି ଶୃଙ୍ଖଳିତ ହୋଇପାରିଛି। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ସୋ। ପର୍ଯ୍ୟଟନ ବିଭାଗ ତରଫରୁ 7 କୋଟି ଟଙ୍କା ବିନିମୟରେ ଏହା କାର୍ଯ୍ୟକାରୀ କରାଯିବ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପର୍ଯ୍ୟଟନ ବିଭାଗ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି। ଲାଇଟ୍ ଆଣ୍ଡ ସାଉଣ୍ଡ ସୋରେ ମା ସମଲେଶ୍ୱରୀଙ୍କ ମହାତ୍ମା ଓ ସମ୍ବଲପୁରର ସ୍ୱାଧୀନତା ସଂଗ୍ରାମର ଗାଥା ବର୍ଣ୍ଣନା କରାଯିବ। ସମ୍ବଲପୁରର ଐତିହ୍ୟ ଓ ସଂସ୍କୃତିର ଝଲକ ରହିବ ଲାଇଟ୍ ଆଣ୍ଡ ସାଉଣ୍ଡ ସୋରେ। 1 ଘଣ୍ଟା ଅବଧିରେ ହେବ ଏହି ଲାଇଟ୍ ଆଣ୍ଡ ସାଉଣ୍ଡ ସୋ। ଓଡ଼ିଆ, ଇଂରାଜୀ ଏବଂ ହିନ୍ଦୀ 3ଟି ଭାଷାରେ ଲାଇଟ୍ ଆଣ୍ଡ ସାଉଣ୍ଡ ସୋ କରାଯିବ। ଏହି ଲାଇଟ୍ ଆଣ୍ଡ ସାଉଣ୍ଡ ମାଧ୍ୟମରେ ଆମେ ସମ୍ବଲପୁରର ଐତିହ୍ୟ, ସମଲେଶ୍ୱରୀ ମନ୍ଦିରର ଯେଉଁ ଗାଥା ରହିଛି ତାହା ସର୍ବ ଲୋକମାନଙ୍କ ବା ପର୍ଯ୍ୟଟକମାନଙ୍କ ଆଗରେ ସେଇଟା ଆସିପାରିବ ଏବଂ ସମସ୍ତେ ଭଲ ଭାବରେ ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ମାଧ୍ୟମରେ ମନ୍ଦିର ଦର୍ଶନ କରିବା ସହିତ ତାକୁ ଉପଭୋଗ କରିବା ସହିତ ବହୁତ କଥା, ବହୁତ ତଥ୍ୟ ଜାଣିପାରିବେ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପର୍ଯ୍ୟଟନ ବିଭାଗ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି। ପୂର୍ବରୁ କୋଣାର୍କ ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ରାଜ୍ୟରେ ଏହା ଦ୍ୱିତୀୟ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା ହେବ। ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଆମର ଏଇଟା ହେବ। ଏଇଟା ଓପନ୍ ଏୟାର ଥିଏଟରରେ ଯେମିତି ହୁଏ, ଅନ୍ୟ ଜାଗାରେ ଯେମିତି ହୁଏ, ଏଠି ମଧ୍ୟ ହେବ। ସାରା ଇଣ୍ଡିଆରୁ ପର୍ଯ୍ୟଟନ ଏଠି ଆସିବେ। ଆମର ପର୍ଯ୍ୟଟନ ପାଇଁ ସମ୍ବଲପୁରରେ ବହୁତ ଭିତ୍ତିଭୂମି ଅଛି, ଆଉ ଏଇଟା ଏଇ ଭିତ୍ତିଭୂମି ଯେଉଁଟା ତିଆରି ହେଉଛି ଏଇଟା ଏଥିରେ ଆଉ ଗୋଟେ ଏଇଟା ଆଗୁଟା ତାର ପାଦ ହେଲା। ପ୍ରତିଦିନ ସମଲେଶ୍ୱରୀ ମନ୍ଦିରକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି। ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା ହେଲେ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବ ବୋଲି ସୂଚନା ମିଳିଛି।